ସେ ମିଛ ଲୁହ ଗୁରାକ ମୋ ଆଗରେ ଦେଖାନା। କଣ ଆଜି ବି ତମେ ଚୁପ୍ ରହିବ? ମା ତ କେବେ ଭୁଲ ହେଇପାରିବନି। ଜାଣିଛ, ବାହାଘର ଦିନ ମତେ ସମସ୍ତେ ଗୋଟିଏ କଥା କହିଥିଲେ କି ତୋ ଶାଶୁକୁ ମା ଭଳିଆ ଦେଖିବୁ। ଆଉ ମୁଁ ବି ପୁରା ଚେଷ୍ଟା କଲି। ତାଙ୍କର ସବୁ ଗାଳି ସହିଲି, ସବୁ ମାଡ଼ ସହିଲି, ତଥାପି ଚୁପ୍ ରହିଲି କେବଳ ଏଇ ଗୋଟେ ଆଶାରେ, କେବେ ତ ଇଏ ତାଙ୍କ ଝିଅ ଭଳିଆ ମତେ ମାନିବେ। ସେ ନାଟକ ବନ୍ଦ କର। କେମିତି ଦେଇଦେବି ତମକୁ ମୋ ମାର ସ୍ଥାନ? ମୋ ମା ମୋ ଆଖିର ଲୁହକୁ କେବେ ବି ନାଟକ ବୋଲି ଭାବିନି। ଯୋଉ ଘରେ ଝିଅର ଲୁହକୁ କଷ୍ଟ ଆଉ ବୋହୂର ଲୁହକୁ ନାଟକ ବୋଲି ଧରାଯାଏ, ସେଇ ଘରେ କିଛି ସମ୍ପର୍କ ନଥାଏ, ଥାଏ କେବଳ ଲୋକ ଦେଖାଣିଆ ବୁଝାମଣା। କିଛି ତ ନହେଲେ ମୋ ବିଷୟଟେ ଭାବ। ମତେ କ'ଣ ପାଇଁ ଛାଡ଼ି ଯାଉଛ? ଏଥିରେ ମୋର କ'ଣଟା ଭୁଲ ଅଛି? ଶାଶୁ ଘରେ ଗୋଟେ ସ୍ତ୍ରୀର ମାନ ସମ୍ମାନ ଆଉ ଇଜ୍ଜତ କେବଳ ହିଁ କେବଳ ତା ସ୍ୱାମୀ ହାତରେ ଥାଏ। ଆଉ ତମେ ସବୁ କିଛି ଜାଣି ମଧ୍ୟ ଚୁପ୍ ରହିଲ। ବୋହୂ ମା, ମୋର ଭୁଲ ହେଇଯାଇଛି ଲୋ। ତୁ ତ ମୋର ଗେହ୍ଲି ବୋହୂ ନା, ଯା ନା ଲୋ। ଖାଲି ବୋହୂ କହିଦେଲେ କେହି ବୋହୂ ହେଇଯାଆନ୍ତିନି ମା, ତାଙ୍କୁ ସେମିତି ନିଜର ବୋଲି ଅନୁଭବ ବି କରେଇବା ଦରକାର।